କାମ ଫାଲ ଦେଖୁଛେ ଏ ସବୁ ପ୍ରକାଣ୍ଡ ଜାତିରେ ସଂଗ୍ରା ପିଲା ସଂଗ୍ରାପାଲି ଘର ଥାନା ଡୁଙ୍ଗରିପାଲି ପଞ୍ଚାୟତ ରେଙ୍ଗାଲି ବ୍ଲକ ସୋନପୁର ଥାଣ୍ଟି ଲଚିପୁର ଜିଲ୍ଲା ସୋନପୁର ଜୁହାର କରୁଛେ ତମକୁ। 2016 3 ମାସର 2 ତାରିଖ ଭୋଟର ଫଟୋ ଦେଲା ଆମେ ଜେରେକ୍ସ କରି ଆମର ନାଁ ଗାଁ ରଖିଲେ ଲେଖିକରି ଆମକୁ ଦେଲେ ଫର୍ମ ଇ ଫର୍ମକେ ନିଅ ଆଧାର କାର୍ଡ଼ ଜେରେକ୍ସ କାର୍ଡ଼ ତିନିଟାକେ ନଥି ଦେବ 3 ମାସର 2 ତାରିଖରେ ନେଇକିରି ପଞ୍ଚାୟତରେ ଦେବ। ଆମେ ଆଣିଲା 3 ମାସର 2 ତାରିଖରେ ନେଇକିରି ପଞ୍ଚାୟତରେ ଦେଲା ଅଙ୍ଗନବାଡ଼ି ବସିଛନ୍ ଧାଡ଼ିକେ ଧାଡ଼ି ଦେଖିଲେ ଆମର ଭୋଟର ତାଲିକା ଫାଡ଼ି ତୋର ତ ଅଛେ 4 ଚକିଆ 2 ଚକିଆ ଗାଡ଼ି ତୋତେ କେନ ମିଳୁଛି ରେସମ ଯେତି କରୁଛୁ ପସନ୍ଦ ବୋଇଲେ ମୁଇଁ ବୋଲି 80-90 କଲି ନ ଖର୍ଚ୍ଚା ହେତେ ଦିନ ହେଲେ ନ ଖଇଚା ମୋତେ ନେଇ ମିଳେ ରେସମ ବୋଇଲେ କର୍ମୀ କାଁ ହଉ ପସନ୍ଦ ଯାର ଫାଟିଥିବା କରମ ତାର ନେଇ ଆସି ଫରମ ଯାର ନେଇ ଆସି କାର୍ କେନ୍ତା କରି ନେଇ ଆଲା ମୋର କାର୍ଡ଼ ଯେ କାଗଜ ପତର ଫାଡ଼ ନେଇ ହେଲେ ପଞ୍ଚାୟତରେ ଲାଗ୍ମି ମାର ମାଖନ ପତର ତଲକେ ମୋବାଇଲ ଫୋନ ଆସଲା ଦିନୁ ପାସରି ଦେଉଛ ଆମକେ ମୋବାଇଲ ଫୋନ ଆସଲା ଦିନୁ ଟିଭି ରେଡ଼ୁକେ କଲା ଡାଉନ ମୋବାଇଲ ଫୋନ ଘରର କଥା ବାହାରେ ଶୁନ ବାହାରର କଥା ଘରେ ଶୁନ ମୋବାଇଲ ଫୋନର ରୋଷେ ଗୁନ ହେଲେ କଥା ସର୍ବା ପଇସା ବାହାର କରିଛନ୍ତି ଏଇଟା ଆମର ଭାରତ ସରକାର ଯଦି କହିବ ଜବରଦସ୍ତ ପକାଇ ଦେବା ଗୋଟେ ପାୱାର ପଲସ ଲଚିପୁର ବାଟେ ଯାଉଛେ ବସ୍ ମନ କରୁଛୁ ବୋଇଲେ ବସ୍ ପଳେଇ ଯିମା ସୋନପୁର ହେମାର ଷ୍ଟିମେରଜ ସରକାର ଦେବା 50,000 କିସ୍ତି ଆମେ ଯିମା ତିଷ୍ଟି ବାବାର କ୍ୱାଲିଟି ବାବା ଖାଉଛି ରୁଟି ସକାଳ ପାହିଲେ ଚଦନ୍ତି ଲୋକ ସକାଳ ପାହିଲେ ବାବା ବେଲ ବୁଡ଼ିଲେ ଢାବା ଢାବାକେ ପାସରି ନେଇ ପାରୁଛେ ବାବା ବେଲ ବୁଡ଼ିଲେ ମଦ କୁକୁରା ଭେଟ ପଡ଼ିଛନ୍ କକା ପୁତୁରା କୁଟୁମ ରୂପରେ କେନ ଅଛେ ଦୟା କାଲି ଗଲା ରାତି ପିଇଥିଲା କେତେ କରିଦେଇଛେ ବାତେ ମୁଇଁ ସରାରା ହେଇଛେ ଘାଟି ସକାଳ ପୁଆ ନେଇ ଶୁଭା ରାତି ବୋଲ ବୃନ୍ଦାବନ ବିହାରୀ ଲାଲ କି ଯେ ଧାନ କରିଥିଲି ମତି ବୁଡ଼ିଗଲା ନମର ଗତି ମୋର ପୁରୁଣା ଧନପତି ସେ କରୁଛେ ରାଜନୀତି ଆସୁଛେ ଅଧରାତି ଖାଇ ଦେଉଛେ କୁତି କୁତି ଶୁଇ ଦେଉଛେ ଫୁଟି ଫୁଟି ସକାଳ ପାହାଡ଼ ଯାଉଛେ ଉଠି ଘରକ ରଖିଛନ୍ ଗୋଟେ ଗୋଟେ ଟିଭି ଲଗେଇ ଦେଇଛନ୍ ଗୋଟେ ଗୋଟେ ଡିସ୍ ଲଗେଇ ଦେଇଛନ୍ ଓଡ଼ିଆ ଫିଲ୍ମ ପିଲା ଟୁକେଲ ମାନେ ଦେଖିକି ହଉଛନ୍ ହିଟ୍ ଯଦି କହିବ କରୁଛନ୍ ରିସ୍ କେତେ ତାଙ୍କ ରିଜ୍ ଦେଖ ଖାଇ ଦେଉଛନ୍ ବିଷ ଶ୍ରାବଣ ମାସେ ପିଲାମାନଙ୍କର ଲାଗି ଅଛେ ଛୁଟି ସେମାନେ ଯାଉଛନ୍ ବମ୍ଭୁଲା କରି ଗୁଞ୍ଜେଇ ପୁଛନ୍ ଘିଚି ଘିଚି ପିଲା ଟୁକେଲଙ୍କର ନୈନ ଗତି ସେମାନେ ଯାଉଛନ୍ ଶିବ ମନ୍ଦିରକେ ପାଁ ରଖି ଗାଁ ଗାଁତି ବିହା ଚୁରା କେତେ ଦେଖିବ ପଲା ଉଡ଼ା ଏଇଟା ଆମର କଲିଯୁଗର ନୀତି ଚାଷୀ ଭାଇମାନେ ବୋଲୁଛନ୍ ମୁଣ୍ଡିକେ ଦମା ଧାନ ପଇସା ଆମ ଟାନେ ଟାନ ସରକାର ଦଲନ ଭକୁଆ କରି ବସ୍ତାକ 3 କେଜି ଧାନ କାଟି ଦେଉଛି ସେଟା ନେଇ ପାରବାର ଜାନି ପିଓର ରହିଲା ଗୁଲା ସାଗେ ସେଠି ବୋମା ମାରି ମାରି ବସ୍ତାର ପଜାଡ଼େ ଦେଲାନ ଭଙ୍ଗା କରିଛି ଆମର ଓଡ଼ିଆ ପୁଅ ଯାଉଛନ୍ ଭୁଲି ବଲ ବୃନ୍ଦାବନ ବିହାରୀ ଲାଲ କି ଯେ।